ଆଜି ପଢ଼ିବା ସାମଗ୍ରିକ ସଂଖ୍ୟାର ଯୋଗ। ସାମଗ୍ରିକ ସଂଖ୍ୟାରେ ଯୋଗର କେତେ ଗୁଡ଼ିଏ ନିୟମ ପାଳନ କରେ। ସେଗୁଡ଼ିକ ହେଉଛି ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ। ବହିରେ ଭଲସେ ବୁଝାଯାଇଛି, ତାକୁ ପଢ଼ିବ, ବୁଝିପାରିବ। ତାପରେ ଦେଇଛି, କୌଣସି ସଂଖ୍ୟାରେ ଶୂନ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହିଁ ହେବ। ଯେମିତି a plus zero equal to zero plus a equal to a। ଏକାଧିକ ସାମଗ୍ରିକ ସଂଖ୍ୟାମାନଙ୍କୁ ଯେକୌଣସି କ୍ରମରେ ଯୋଗ କରାଯାଇପାରିବ। ମାନେ ଏପଟ ସେପଟ କରିକିରି ଫାଷ୍ଟ ଆଉ ସେକେଣ୍ଡରେ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏପଟ ସେପଟ କରିକି ସବୁ ଚେଞ୍ଜ କରିଲେ ବି ସେଇ ଯୋଗଫଳ ସେଇ ସେମ୍ ଆସିବ। ସାମଗ୍ରିକ ସଂଖ୍ୟାର ବିୟୋଗ। ସାମଗ୍ରିକ ସଂଖ୍ୟାରେ ଯଦି ଏ ଆଉ ବି ଯଦି ଦୁଇଟା ସାମଗ୍ରିକ ସଂଖ୍ୟା ହେବ, ତେବେ ଏ ମାଇନସ୍ ବି ଏକ ସାମଗ୍ରିକ ସଂଖ୍ୟା ହେବ କେତେବେଳେ ନା ଯଦି ଏ ଗ୍ରେଟର ଦାନ୍ ବି ହେଉଥିବ କିମ୍ବା ଏ ଇକ୍ୱାଲ୍ ଟୁ ବି ହେଉଥିବ। ଅଲଗା କୌଣସି କ୍ଷେତ୍ରରେ ହେଇପାରିବ ନାହିଁ। ଅର୍ଥାତ୍ ଏ ଲେସ୍ ଦ୍ୟାନ୍ ବି ଏଇ କ୍ଷେତ୍ରରେ ହେଇପାରିବ ନାହିଁ। କୌଣସି ସାମଗ୍ରିକ ସଂଖ୍ୟାରୁ ଶୂନ ବିୟୋଗ କଲେ ବିୟୋଗ ଫଳ ସେହି ସଂଖ୍ୟା ହିଁ ହେବ। ମାନେ ଏ ଫେଡ଼ାଣ ଜିରୋ ଇକ୍ୱାଲ୍ ଟୁ ଏ। ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ 1.2। 1 ନମ୍ବର, ଏଇଟାରେ ଆମର ସମୃଦ୍ଧି ନିୟମ ପାଳନ କରେ। 2006 ମିଶାଣ 139 ଇକ୍ୱାଲ୍ ଟୁ 139 ମିଶାଣ 2006। ବି ବି ପଏଣ୍ଟରେ ହେଉଛି, ଆମେ ଜାଣିଥିଲେ କୌଣସି ସଂଖ୍ୟାରେ ଶୂନ ଯୋଗ କଲେ ସେହି ସଂଖ୍ୟା ହେବ। ସି ପଏଣ୍ଟଟା ହେଉଛି ଆମର ସହଯୋଗୀ ନିୟମ। 2 ନମ୍ବର, ସୁବିଧା ଉପାୟରେ ଯୋଗ କର। ଦେଖ, ଆମର ଚାରିଟା ପଏଣ୍ଟ, ଚାରିଟା ପଏଣ୍ଟ ଅଛି। ଆମମାନଙ୍କୁ କେଉଁଟା କାହା ସାଥିରେ ମିଶାଇଲେ ଆମେ ଠିକ୍ ଭାବରେ ସହଜ ସହଜ କିମ୍ବା ସୁବିଧା ଉପାୟରେ ଆମେ ଠିକ୍ ଜାଗାରେ ପହଞ୍ଚି ପାରିବା, ମାନେ ମିଶାଣ ଫଳକୁ ପାଇପାରିବା। ଦେଖ, ମୁଁ ସବୁଗୁଡ଼ା ଗୋଟାଏ ଗୋଟାଏ କରିଛି। କେମିତି ସୁବିଧା ଉପାୟରେ ଆମର ଯୋଗଫଳକୁ ମୁଁ ନିର୍ଣ୍ଣୟ କରିଛି। 3 ନମ୍ବର, ବିୟୋଗ ଫଳ ନିର୍ଣ୍ଣୟ କର ଓ ତାହାର ସଠିକତା ପରୀକ୍ଷା କର। ବିୟୋଗ ଫଳ ଦେଖ, ସବୁ ଗୁଡ଼ାକର ମୁଁ ନିର୍ଣ୍ଣୟ କରିଛି। ତାପରେ ପରୀକ୍ଷା କରିକିରି ବିୟୋଗ ଫଳ ମିଶାଣ ସାନ ସଂଖ୍ୟା ଇକ୍ୱାଲ୍ ଟୁ ପ୍ରଥମ ସଂଖ୍ୟା। ମାନେ ବିୟୋଗରେ କ'ଣ ହୁଏ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ା ହୁଏ, ବିୟୋଗ ଫଳଟା ବାହାରେ। ଆମେ ସେଥିରେ କରିବା ବିୟୋଗ ଫଳ ମିଶାଣ ସାନ ସଂଖ୍ୟା ସମାନ ବଡ଼ ସଂଖ୍ୟା। ଏତିକି କଲେ ଆମର ବିୟୋଗ ଫଳଟା ଠିକ୍ ହେବ। 4 ନମ୍ବର କୋଶ୍ଚିନ୍, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ତାମାନେ କ'ଣ ନା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିଦେଲେ ଆମର ବିୟୋଗ ଫଳ ଯେତିକି ବାହାରିବ, ସେତିକି ଅଧିକ ହେବ। 5 ନମ୍ବର କୋଶ୍ଚିନ୍, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଧିକ? ତାମାନେ କ'ଣ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଆମେ ବିୟୋଗ କରିଦେଲେ ବିୟୋଗ ଫଳ ଯେତିକି ବାହାରିବ, ଆମର ସେଇଟା ତାଠାରୁ ସେତିକି ଅଧିକ। ମାନେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସେତିକି ଅଧିକ। 6 ନମ୍ବର କୋଶ୍ଚିନ୍, ଏହି କୁହୁକ ବର୍ଗର ତଳୁ ଉପର, ବାମରୁ ଦକ୍ଷିଣ ଓ କୋଣରୁ କୋଣକୁ ସଂଖ୍ୟା ଗୁଡ଼ିକର ମିଶାଣ ଫଳ ଲେଖ। ଦେଖ, କୁହୁକ ବର୍ଗର ସବୁ ତଳୁ ଉପର, ବାମରୁ ଦକ୍ଷିଣ, କୋଣରୁ କୋଣକୁ ସବୁ ଗୁଡ଼ାକର ମୁଁ ମିଶାଣ କରିଛି। ସବୁ ଗୁଡ଼ାକର ମିଶାଣ ଫଳ 15 ହୋଇଛି। ତାମାନେ କ'ଣ? କୁହୁକ ବର୍ଗର ସବୁ ତଳୁ ଉପର, ବାମରୁ ଦକ୍ଷିଣ, କୋଣରୁ କୋଣ ସମସ୍ତଙ୍କର ମିଶାଣ ଫଳ ସେଇ ସେମ୍ ହେଉଛି, ସେଇ ଗୋଟିଏ ସଂଖ୍ୟା ହିଁ ହେଉଛି। କୁହୁକ ବର୍ଗର ଖାଲି ସ୍ଥାନ ପୂରଣ କର। ଦେଖ, କୁହୁକ ବର୍ଗର ଯେତେ ସବୁ ଖାଲି ସ୍ଥାନ ଅଛି, ପୂରଣ ହୋଇଛି। 8 ନମ୍ବର ମଧ୍ୟ ସେଇ କୁହୁକ ବର୍ଗ, ଚାରିଟିକିଆ ସ୍ତମ୍ଭ, ପାଞ୍ଚଟିକିଆ ସ୍ତମ୍ଭ, ଏହିସବୁ ସ୍ତମ୍ଭ ଗୁଡ଼ିକର କୁହୁକ ବର୍ଗର ମିଶାଣ କରାଯାଇଛି। 8 ନମ୍ବର ମଧ୍ୟ। 9 ନମ୍ବର କୋଶ୍ଚିନ୍, ଗୋଟିଏ ଗ୍ରାମର ଲୋକ ସଂଖ୍ୟା ହେଉଛି 36,000। ଯଦି ସେହି ଗ୍ରାମର ପୁରୁଷ ଲୋକ ସଂଖ୍ୟା 11,345 ଓ ସ୍ତ୍ରୀ ଲୋକ ସଂଖ୍ୟା 11,436 ହୁଏ, ତେବେ ପିଲାଙ୍କର ସଂଖ୍ୟା କେତେ? ଆମେ ଏଠି କ'ଣ କରିବା ନା ଗ୍ରାମର ପୁରୁଷ ଲୋକ ସଂଖ୍ୟା ଓ ସ୍ତ୍ରୀ ଲୋକ ସଂଖ୍ୟାକୁ ପ୍ରଥମେ ମିଶାଇ ଗ୍ରାମର ମୋଟ ଲୋକ ସଂଖ୍ୟାରୁ ସେ ତାକୁ ଫେଡ଼ିଦେବା। ମାନେ ଗ୍ରାମର ମୋଟ ଲୋକ ସଂଖ୍ୟା ଫେଡ଼ଣ ଗ୍ରାମର ମୋଟ ପୁରୁଷ ଆଉ ସ୍ତ୍ରୀ ଲୋକ ସଂଖ୍ୟାକୁ ଫେଡ଼ିଦେଲେ ଆମର ଗ୍ରାମର ପିଲା ସଂଖ୍ୟା ବାହାରି ପଡ଼ିବ। 10 ନମ୍ବର କୋଶ୍ଚିନ୍, ଗୋଟିଏ ଜଙ୍ଗଲର ମୋଟ ଗଛ ସଂଖ୍ୟା 2,53,470 ହେଲେ ସେଥିରୁ ଶାଳ ଗଛ 73,489, ପିଆଶାଳ ଗଛ 60,436 ଓ ଶାଗୁଆନ ଗଛ ସଂଖ୍ୟା 53,479 ହେଲେ ଅବଶିଷ୍ଟ ଗଛ ସଂଖ୍ୟା କେତେ? ତାମାନେ ଆମେ ଏଠି କ'ଣ କରିବା ନା, ସବୁତକ ଗଛ ଗୁଡ଼ାକୁ, ଅର୍ଥାତ୍ ଶାଳ ଗଛ, ଶାଳ ଗଛ, ପିଆଶାଳ ଗଛ, ଶାଗୁଆନ ଗଛ, ସବୁତକ ଗଛକୁ ମିଶାଇ ଦେବା। ସବୁତକ ଗଛର ମିଶାଣ ଫଳ, ନାଇଁ, ପ୍ରଥମ ମୋଟ ଗଛ ସଂଖ୍ୟାରୁ ସବୁତକ ଗଛର ମିଶାଣ ଫଳକୁ ଫେଡ଼ିଦେଲେ ଆମର ଯେତିକି ଫେଡ଼ାଣ ଫଳ ରହିଲା, ସେତିକି ହେଉଛି ଅବଶିଷ୍ଟ ଗଛ। ଓକେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ।